हाय फ्रेंड्स, नमस्कार। जय जगन्नाथ। मो यूट्यूब चैनल सुशांत मणि ब्लॉग को आपण मान स्वागत करुच्छे। वर्तमान एवं 7:40 टाइम है। आज टे लेट्रे उठिली, देखिपे गोटे अंडरग्राउंड वीडियो सुट करण सेपटे कला बेलू साउंड गाड़ी साउंड शोभा जाऊपाई सुट करी। मो वीडियो रे नुआ अच्छा ताले मो चैनल को सब्सक्राइब करेंगे। वीडियो भल लगे लाइक करेंगे। चलतु स्टार्टिंग करवा आज न्यू ब्लॉग। देखिए दुकान बजार भी खुली गला एवं होटेल को जी टाइम भी ना कौन आज याद कौन गोटे करवा घर जितु भाई घर उठी ना गछ लगे सब एपटे तले यहाँ घास लगाई एटा घास नुह ये प्लास्टिक लगी सुंदर देखा जा घास भाया रेट देखा घास फाइनाली मु रिसेप्शन पलि आसली। चलतु किचन भर को जीवा तैयारी कर खायापाई। चलत देखा आ टाइम ना बहुत टाइम हो गला। देखो आज मॉर्निंग खावा पखाड़ भात लेंबू टी आनी आज बन कुंदुरु आलु भजा बन घर खाला भाया बन मलयालम तेलारे टेस्ट टी अलग सीझे भाजुं लेंबू टे चिपुटी गले पूरा खटा खटा टे लगे। आम जेहेतु ओडिया आमर पखाल भारी बढ़िया। चलते मॉर्निंग खावा खाई फिर जीवा रूम को जितु भाई कौन करपानी टाइम भी हो गला। चलते खावा स्टार्टिंग करवा बर्तमान पखाल भजा खाई पलि जितु भाई खाई ना कौन खाइल सका खाली चा खाली चा पी पखाड़ अभ्यास ना देह टे खरा खाई चा खाऊे आम आड़े पीते सी भी किसी खाई ना जमी जाभ्यास ना। चल कपड़ा कपड़ा तो चेज कपड़ा पिंधी खाली चाटा मार्चा नहीं आस बुलू बाहर बोला स्कूटी नहीं बर्तमान एवं तीन जन जी स्कूटी एपट कड़े जाओ मु पथ गाड़ी जीवि ना देखे फाइनाली मुझे रेडी फाइनाली
ତାହେଲେ ଦେଖିବା ପରେ ଫାଇନାଲି ମୁଁ ରେଡ଼ି ହେଇଯାଇଛି। ବର୍ତ୍ତମାନ ଗୋଟେ ପାଚେରୀ ଉପରେ ବସିଛି, ଦେଖନ୍ତୁ ଏଇଟା ଆମର ଅଭିକୁ ଅଭିକୁ ୱେଟ୍ କରିଛି, ସେ ବାଇକ୍ ଧରିକି ଆସିବ। କାରଣ ଆମେ ଚାରିଜଣ ଯେହେତୁ ସ୍କୁଟିରେ ତାକୁ ତିନି ଜଣ ଗଲେ ବୁଲୁ ଘରେ ଦୁଇ ବାଇ ଘରେ, ତା ସହିତ ବାଇକ୍ରେ ଯିବି, ଟାଇମ୍ ବି ହେଇଗଲାଣି ଆସିଛୁ ଏବେ। ଦୋକାନ ବି ଖୋଲିଗଲାଣି ପ୍ରାୟ, ଫାଇନାଲି ମୁଁ କମ୍ପାନୀ ଆସିଯାଇଛି। ଦେଖିପାରୁଥିବେ ଏଇ ନାଲି ବାଇକ୍ରେ ଆସିଲି, ଅଭିର ବାଇକ୍ ଏଇଟା। ପ୍ରାୟ ଲୋକ ବି ଆଜି ଆସିଛନ୍ତି, ଆଜି ଆଉ ଆସିନାହାନ୍ତି ଅଧା, ଗାଡ଼ି ବି ବହୁତ ଠିଆ ହେଇଛି। ଚାଲନ୍ତୁ କାମ ଷ୍ଟାର୍ଟିଂ କରିବା ଏବେ। ଆପଣ ଦେଖିପାରୁଥିବେ ଫାଇନାଲି 9:30 ଟାଇମ୍ ହେଇଯାଇଛି, ଆମେ ସମସ୍ତେ ଚା ପିଇବା ପାଇଁ ଆସିଛୁ। କ୍ଷୀର ଚା, ଏପଟେ ପାଣ୍ଡା ଭାଇ ପିଉଛନ୍ତି, ଏପଟେ ଜୋଜ। ଏଟାରା ଆଚ୍ଛା ଲାଗ୍ରେ ତାର ଟିକେ ଛାତି ବଥା ହେଉଛି, ଖାସ ବି ହେଉଛି, ସେଥିପାଇଁ ସିଏ ଆମର ହିନ୍ଦୀ ଲାଙ୍ଗୁଏଜ୍ ଟିକେ ତାକୁ ଜଣା ନାହିଁ। ସେ ମାଲୟାଲମରେ କହୁଛି, ଠାରା ନାରା କରୁଛି କିଛି କିଛି, ହିନ୍ଦୀ ମାଲୁମ ନାହିଁ ନା ଥୋଡ଼ା ଥୋଡ଼ା ମାଲୁମ ହେ। ହଟସ୍ପଟ ଚାହିଏ ଏ ୱାଇଫାଇ ଦେଗା। ଚାଲନ୍ତୁ ଏବେ ଚା ପିଇବା, ଦେଖୁଛି ବର୍ତ୍ତମାନ ଗୋଟେ ଟାଇମ୍ ହେଲା ଆମର। ବର୍ତ୍ତମାନ ଖାଇବା ଦେଇକି ଗଲେ ଆମର ସିକ୍ୟୁରିଟି ଭାଇ, ଏପଟେ ଚାଟାମାନେ ଖାଉଛନ୍ତି କଦଳୀ ପତ୍ରରେ, ତାଙ୍କର ଏପଟେ ସମସ୍ତେ କଦଳୀ ପତ୍ର ଖାଉଛନ୍ତି। ଏପଟେ ଦୀପୁ ଚାଟା ଆଜି ସମସ୍ତେ ଆସିଛନ୍ତି, ଆଜି ପୁରା ଗହଳି ଗହଳି ଲାଗୁଛି। ଏଇଟା ଖୋଲ ପାଣ୍ଡା ଭାଇ, ଭୋକ ଲାଗୁନାହିଁ ବୋଧେ, ଦୀପୁଚାଟ ଖାଇବା ସରିଦେଲାଣି। ହସ ତ ଲକ୍ଷେ ଟଙ୍କା ଆଉ ଫାଇନାଲି ଦେଖିପାରୁଛୁ ଆମ ଦୀପୁଚାଟା ଖାଇକି ପଳେଇଲେଣି, ଖାଇସାରିଲେଣି ଏବେ ଆରମ୍ଭ କରିଦେଲି ଖାଇବା। ଆଜିର କେରଳ ଖାଦ୍ୟ କ'ଣ, ଆଜି ଭାତ ହେଇଛି ଆଉ ଦହି ପାଣି, ଲାଉ ଟିକେ ପଡ଼ିଛି, ଲାଉ ପଡ଼ିକି ଦହି ପାଣି ଚୁପ କରିକି ଆସିଛି ଆଜି ଖାଇବା। ଆଉ କଦଳୀ ନଡ଼ିଆ ପଡ଼ିକି ଭଜା ହେଇଛି, ଦେଖିପାରୁଛେ ଖାଇବା ଷ୍ଟାର୍ଟିଂ କରିଦେଲି। ବର୍ତ୍ତମାନ ଏବେ ଆମେ ଖାଇକି ରେଷ୍ଟ ରୁମ୍କୁ ଆସିଛୁ, ଦେଖିପାରୁଥିବେ ସବୁ ଫ୍ୟାନ୍ ଲଗେଇକି ଶୋଇଛନ୍ତି। ଥଣ୍ଡା ଥଣ୍ଡା ଟିକେ ଲାଗୁଛି, ଯେ ଦୁଇଟା ଆଟୁ ଘର ଭଳିଆ ଆମର ଓଡ଼ିଶାରେ ଖାଲି କାଠରେ ତିଆରି ହେଇଛି, ଦେଖିପାରୁଥିବେ ଥଣ୍ଡା ଲାଗୁଛି ଏଠି ଯେତେ ଖରା ହେଲେ ବି। ଏଇଟା ଆଗରୁ ଆମେ ରହୁଥିଲୁ, ଏବେ ହୋଟେଲରେ ଯାଇକି ରହୁଛୁ, ଏଇଟା ଆଗରୁ ନହେଲେ ରୋଷେଇ କରିକି ନିଜେ ଖାଇକି ରହୁଛୁ। ପିଇବ ନାହିଁ ଆମର କମ୍ପାନୀ, କେତେ ଗଛ ଲାଗିଛି ସବୁ କୁଡ଼ା ଗଛ, ହସାଇ ହଁ ଲୋଡ଼ିଲା ଆଉ କରୁଛୁ ମିସିନ ଅର୍ କରୁଛୁ ବାକି ଆମର ମାଲୟାଲମ ଭାଇ, ସେ ସବୁ ସାମାନ ନେଇକି ଆସିଛି କ'ଣ କାମ କରିବା। ଏଇଟା ଇଧର ଦେ ହାଏ କରିଦ, ହାଏ ତାକୁ ଏମିତି ଟିକେ ଆସୁନାହିଁ, ଏତେ କମ୍ କମ୍ ଆସୁଛି। ବର୍ତ୍ତମାନ ଏବେ 4:00 ଟାଇମ୍ ହେଲା, ଆମେ ସମସ୍ତେ ଚା ପିଆ ହେଇଛୁ, ସେଥିମାନେ ସେପଟେ ପିଉଛନ୍ତି, ଆମେ ଏପଟେ ପିଉଛୁ। ବହୁତ ଗରମ ବି ହେଉଛି, ଖରା ହେଉନି ହେଲେ ଗୁଳୁଗୁଳି ବହୁତ ହେଉଛି। ଏଇଟା ଫୁଲ ଫୁଟିଛି, ଏଇଟା କାଇଁ କୁଁ ଗଛ କି ଫଳ ତୁ ଖାଉଛନ୍ତି, ହବ ତ ବର୍ଷା ମାସରେ ହବ। ଗୋଟେ ଜଜ ନାମ ଜଜ ହେ, ଆଉ ଗୋଟେ ଛୋଟ ଆସିଥିଲା, ସେ ଏବେ ଆସୁନାହିଁ, ତାର କଲେଜ ଗଲା, ସେ ପାଠ ପଢ଼ିବାକୁ, ସେଥିପାଇଁ ଆଉ କାମକୁ ଆସିନାହିଁ। ଇଏ ଏବେ ନୂଆ ଜଣେ ଆସିଛି ଜଜ, କ୍ୟା ବୋଲ ମାଲୟାଲମ ନିଙ୍ଗଡ଼ା ହିନ୍ଦଡ଼ା ବୋଲୁଛି ତ।
ଚା ପିଇ ଫେରେ କାମକୁ ଯିବାକୁ ପଡ଼ିବ। ବର୍ତ୍ତମାନ 5:30 ହେଇଗଲା, ଆମର ଛୁଟି ହେଇଗଲା, ଏବେ ଆମେ ଯିବୁ। ସେଥିପାଇଁ ସବୁ ଷ୍ଟାଫ୍ ଯାଉଛନ୍ତି, ଏଠି ଯେଉଁ ଗାଡ଼ିରେ ଯିବୁ, ଏବେ ସବୁ ପେସେଣ୍ଟମାନେ ଯାଉଛନ୍ତି। ଆପଣମାନେ ଦେଖିପାରୁଥିବେ ଫାଇନାଲି ଆମେ ହୋଟେଲକୁ ପଳେଇ ଆସିଛୁ। ଆଜି ବର୍ଷା ଟିକେ ଉପନା କ'ଣ ମେଘ ମେଘ ପାଗ କରୁଛି। ସେପଟେ ଆମର ରଞ୍ଜନ, ସେ ବାଲିଗୁଡ଼ାର ରଞ୍ଜନ, ଏ ଆମର ଫୁଲବାଣୀ ଭାଇ ପାଣ୍ଡେ, ଏ ଆମର ନୟାଗଡ଼ ଟୋକା ଆଉ ଚଣ୍ଡ ମାର୍କା। ଲୋକମାନେ ଖାଉଛୁ, ଦେଖନ୍ତୁ କ'ଣ ଖାଉଛୁ। ପରଟା, ଚିକେନ୍ ଗ୍ରେଭି, ଆଉ ଚିକେନ୍ ଦୁଇ କେଜି, ଆଉ କମ୍ପାନୀରୁ ଆମ୍ବ ଆଣିଥିଲୁ, ଖାଇକି ଚଲେଇଦେଲେ ମୋତେ ପଡ଼ିଥିଲା, ବହୁତ ମିଠା ଲାଗୁଛି। ମେଜର ଘରେ ପାରୁଥିଲେ ଚଲେଇକି ଆସିଲି, ଧୀରେ ଚଢ଼ିକି ଲାଠି ବାଟ ପାରୁଛୁ। ଚାଲନ୍ତୁ ଖାଇବା ଷ୍ଟାର୍ଟିଂ କରିବା।